ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବିଭିନ୍ନ ପ୍ରକାର ବୈଠକ କରାଯାଏ। ସେ ଦୃଷ୍ଟିରୁ ଆଜି ପାର୍ଟିର ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀମାନଙ୍କର ଏକ ବିଶେଷ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରଦେଶର ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଦେଶର ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ବିଶେଷ କରିକରି ପ୍ରଶିକ୍ଷଣ ଦୃଷ୍ଟିରୁ ସମସ୍ତ 1052 ଯେଉଁ ମଣ୍ଡଳ ଅଛି, ମଣ୍ଡଳର ପ୍ରଶିକ୍ଷଣ ବର୍ଗ କୋଉ ପ୍ରକାର ହେଲା, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀର କାର୍ଯ୍ୟକ୍ରମ ଥିଲା, ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୋଉ ପ୍ରକାର କାର୍ଯ୍ୟକ୍ରମ କଲେ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ଏ ସମସ୍ତ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଗଲା। ତା ସହିତ ଆଗାମୀ ଦିନରେ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ ଏବଂ ସେହି ଜିଲ୍ଲା ପ୍ରଶିକ୍ଷଣ ବର୍ଗର ସ୍ଥାନ, ସେ ଜିଲ୍ଲା ପ୍ରଶିକ୍ଷଣ ବର୍ଗର ଅପେକ୍ଷିତ ସୂଚୀ ଏବଂ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ ହୋଇପାରିବ, ଉତ୍ସାହପୂର୍ଣ୍ଣ ହୋଇପାରିବ, ଏ ସମସ୍ତ ବିଷୟରେ ସେ ଜାଗାରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି।